କୌଣସି ଅଫିସ ଏଠି କାର୍ଯ୍ୟ କରୁନାହିଁ, ସବୁଠି ତାଲା ଝୁଲୁଛି। ଭିତିରିଆ ଷଡ଼ଯନ୍ତ୍ର କରି 60 ବର୍ଷର ବ୍ଲକଟାକୁ ଉଚ୍ଛେଦ କରି ଚିତ୍ରକଣ୍ଡାକୁ ନେଇଗଲେ। ଓଡ଼ିଶା ସରକାର ଆମ ସାଙ୍ଗରେ ବିଶ୍ୱାସଘାତକତା କରିଛି, ମିଲିଭଗତରେ ସିଏ ରାତାରାତି ବ୍ଲକଟାକୁ ସ୍ଥାନାନ୍ତର କରିଦେଇଛି। ଗୋଟେ ଦିନରେ ସାର୍ ଦୁଇଟା କାମ ସରେଇକି ଯାଉଥିଲେ, କିନ୍ତୁ ଏବେ ବି ଚିତ୍ରକଣ୍ଡା ବ୍ଲକରେ ଗୋଟେ ଦିନରେ କାମ ହେଉନାହିଁ। ବିରୋଧ କରିଛୁ ନା, ପଲିଟିକାଲ ଶୁଣିଲା ନା ପ୍ରଶାସନ ଶୁଣିଲା, ଚେଞ୍ଜ ହୋଇଥିବ ଯେ ତାକୁ ଉଠେଇବ କିଏ? ସରକାର ଏଠି ଜାଣିଶୁଣି ଶୋଇଛନ୍ତି, ନିଶ୍ଚିତ ଭାବରେ ଜାଣିଶୁଣି ଶୋଇଛନ୍ତି। ସବୁ ଟିବୁଲ ଖରାପ ସାର୍, ଡାକ୍ତରଖାନା ବି ଟୋଟାଲି ନାହିଁ, ପିଲାମାନେ ପାଠ ପଢିବା ମଧ୍ୟ ସୁବିଧା ନାହିଁ, ଗାଠିରାରେ ବିଲକୁଲ ରାସ୍ତା ନାହିଁ, ସେ ଜଣା ପାଣି ପିଉଛୁ। ବିକାଶ କରୁଛୁ ଯେଉଁ ଡିମ୍ଡିମା ମାରୁଛି, କୌଣସି ବିକାଶ ସେପଟେ ହେଇପାରି ନାହିଁ, ବିକାଶ ନାଁରେ ବିନାଶ କରା ହଉଛି, ବେମାଇନ କରିଛନ୍ତି। ମୋ ଗରିବର ସମ୍ପତ୍ତି ଏଠି ଯୋଉ ନଷ୍ଟ ହେଇଛି, କିଏ ତାର ଉତ୍ତରାଧିକାରୀ? ମୋତେ ହିସାବ ଦେଇପାରିବି? ଯେତିକି ମନ୍ତ୍ରୀ ଯେତିକି ନେତା ଆସିବେ ମୁଁ ଏ ଦୁଃଖ ଜଣାଇବି। ଆଦିବାସୀ ବଣ୍ଡା ପରଜାତି ଯୋଉ ଯେତେ ସମ୍ପ୍ରଦାୟର ଅଛନ୍ତି, ତାଙ୍କର ପ୍ରକୃତ ଉନ୍ନତି କରିବାକୁ ହେଲେ କୁଡୁମୁଲୁ ଗୁମ୍ମାକୁ ପୁନର୍ବାର ବ୍ଲକ ଆଣନ୍ତୁ। କାହିଁକି ଦୂରେଇ ଗଲା ବିକାଶ ମାଲକାନଗିରିର କୁଡୁମୁଲୁ ଗୁମ୍ମାରୁ? ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8:00।